ଚାଲନ୍ତୁ ପୋଟଳର ଗୋଟେ ଏମିତି ରେସିପି ବନେଇବା, ମାଛ ମାଂସ ବି ଫିକା ପଡ଼ିଯିବ। ସେଥିଲାଗି ମୁଁ କିଛି ପୋଟଳ ନେଇଯାଇଛି। ତାକୁ ଏମିତି ଦେଖନ୍ତୁ, ଚାରିପଟ ଚୋପା ଆମେ ଛଡ଼େଇ ଦେବା। ସବୁ ପୋଟଳର ମୁଣ୍ଡି ଗୁଡ଼ାକ ଏପଟ ସେପଟ କରି କାଟିଦେବା। କାଟି ଦେଇକି ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିକି ତାପରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ତାକୁ ଏମିତି ଗୋଳେଇ ଦେବା। ଗୋଳେଇ ଦେଇ ସାରି ଆମେ ଗୋଟେ କଡ଼ାରେ ତେଲ, ସୋରିଷ ତେଲ ନେଇଯାଇଛି। ସେଥିରେ ଯେଉଁ ପୋଟଳ ଗୁଡ଼ା ରଖିଦେବା, ପୋଟଳ ଗୁଡ଼ାକ ପକାଇ ଦେଇ ତାକୁ ଆମେ ଏମିତି ଫ୍ରାଏ କରିଦେବା। ସେ ତା ଫ୍ରାଏ ହେଲା ଭିତରେ ଆମେ 2ଟା ଟମାଟର ଆଉ ଶୁଖିଲା ଲଙ୍କାକୁ ଟିକେ ଟିକେ ସିଝେଇ ଦେବା ମସଲା ପାଇଁ। ଦେଖନ୍ତୁ, ଆମର ଏବେ ମସଲା ଆମେ ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଯାଇଛି ସିଝା ହେଇଥିବା 2ଟା ଟମାଟୋ ଆଉ ଶୁଖିଲା ଲଙ୍କା, ଅଦା, କଞ୍ଚା ଲଙ୍କା। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ଯେଉଁ କଡ଼ାରେ ଯେଉଁ ଭଜା ହେଇଥିବା ଯେଉଁ ତେଲରେ, ସେଥିରେ ମୁଁ ଗୋଟା ମସଲା ଆଉ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ପକାଇ ଦେଇ ତାକୁ କିଛି ସମୟ ଗୋଳେଇ ଦେବା। ଲୁଣ, ଏଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ଗୁଣ୍ଡ ଏମିତି ଦେଇକି ଆମେ ତାକୁ ମସଲାଟାକୁ ପ୍ରସ୍ତୁତ କରିବା। ମସଲାର ଯେବେ ତେଲଟା ହେଇଯିବ, ଉପରକୁ ଉଠିବ, ସେବେ ଆମେ ଜାଣିଲେ ଯେ ଆମ ମସଲା ହେଇଗଲା। ଆମେ ବେଶୀ ସମୟ ମସଲାଟା କଷିବାକୁ ପଡ଼େନି। ସେଥିରେ ପୋଟଳ କିଛିଟା ପକାଇ ଦେଇ, ଭଜା ହେଇଥିବା ପୋଟଳ ପକାଇ ଦେଇ ପାଣି ଦେଇଦେବା। ପ୍ରସ୍ତୁତ ହେବା ଭିତରେ ମୁଁ କିଛି ପନିର ନେଇଯାଇଛି। ପନିରକୁ ତାକୁ ଆମେ ପୁରା ଯେମିତି ଛୋଟ ଛୋଟ ପିସ୍ କଲା ଭଳିଆ ତାକୁ ପକାଇଦେବା, ଆଉ ଟେଷ୍ଟଟା ଏତେ ବଢ଼େଇ ଦେବ ଯେ ପୋଟଳ ପନିର ମାନେ ଆପଣ ଥରେ ଘରେ ନିଶ୍ଚିତ ବନାନ୍ତୁ, ଦେଖିବେ। ତାପରେ ମୁଁ ଗରମ ମସଲା ଆଉ କରି ପାଉଡ଼ର, ଚିନି କିଛିଟା ଦେଇଦେଇଛି। କିଛିଟା ଆମର ସ୍ୱାଦ ବଢ଼ାଇବା ପାଇଁ ଧନିଆ ପତ୍ର ପକାଇ ଦେଇ ଆମର ପୋଟଳର ଗୋଟେ ରେସିପି ହେଇଗଲା। ଦେଖନ୍ତୁ, ଭେଜ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣ ଘରେ ଗେଷ୍ଟ ଆସିଥିଲେ ବି ଏଇ ପ୍ରକାର ବନେଇ ପାରିବେ। ବହୁତ 10-15 ମିନିଟ୍ ଭିତରେ ଆପଣଙ୍କର ଏଇ ରେସିପିଟା ପ୍ରସ୍ତୁତ ହେଇଯିବ। Thank you. Jay Jagannath.